କିରାନା କି ରଖିବି क्या बना घर है किसी सौदा लेना तो जानी ना जी କାଲି ମତେ କହିଥିଲ ସଉଦା ଆଣିବା ଲାଗି ମୁଁ ଭୁଲି ଯାଇଛି ହଉ ହଉ एडे साहू मार्केट कॉम्प्लेक्स लगा दे एडे पूरा सब प्रकार ग्रोसरी আছে তাহলে কিরা মে যাও না আসো গাড়ি গাড়ি ले आसो एडे मैं बैग भी आनी जी तो मत তুমি আসিলো ଆଜିକାଲି ଲେଡିଜ ପୁରା ବହୁତ ଫାଷ୍ଟ তুমি আসো ହେଲା ହଉ ହଉ କେରୁ ହଁ ଟିକେ La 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 କିରା କିରା ନବ କହିଲ मैं सब କଥା ନେବି ହେଲା ଆଚ୍ଛା ଆଳୁ ପିଆଜ ବାଇଗଣ ଅଦା ରସୁଣ ଆଉ କଣ ଅଟା अंडा भी नेबी ଅଣ୍ଡା ନବ ତମେ ଅଣ୍ଡା ଖାଇବ ହଉ ଠିକ ଅଛି ଅଣ୍ଡା ନବ ଜାନ କି अंडा ଖାଇଲେ मैं ଫୁଲେଇ ହେବି बैग धर जिनस किण ହଁ ହଁ ଆଉ ଯୋଉ କିରା ବି ଅଟା ଅଟା ନବ ଚକ୍ଟି ପାରବିନି ହେଲା ଖାଳ ଖାଇ ପାରିବେନି ଲୋ ମୁଇ ପଖାଳ न ଖାଇ ଜନ ଯିବ ବାହାରି ହେଲା ଇଏ ପଖାଳ ଖାଇବା ଲୋକ ମୁଁ ରୁଟି ଖାଇବା ଲୋକ ए भाई तुम्हें किरा कर्ज कर दुकान जहां अच्छा दिया आपको दिया କିରା ରଖିଛ ଦେ ଦିଅ ଭାଇ ମୁଁ ଆଉ ୟା ପାଖରେ ରହିପାରିବି मौका मिलेगा तो हम बता देंगे